କଣ ମଝିରେ ଶୁଣିଥିଲି ମୁନା ଭାଇ ଶୈଳେନ୍ଦ୍ର ହେଇଯାଉଛନ୍ତି, ଶୈଳେନ୍ଦ୍ର ମୁନା ଭାଇ ହେଇଯାଉଛନ୍ତି, ଗୁଡ୍ଡୁ କେତେବେଳେ ଗ୍ୟାଙ୍ଗଷ୍ଟର ହେଇଯାଉଛି, ଗ୍ୟାଙ୍ଗଷ୍ଟର କେତେବେଳେ ଗୁଡ୍ଡୁ ହେଇଯାଉଛି, ଏତେ କନଫ୍ୟୁଜନ୍ ତ ଆମ କୌଣସି ଫିଲ୍ମ ନଥିଲା। ସୀମା ସୁଦ୍ଧା ଛଡ଼ା ଯୋଡ଼ି କୁହାଇଲା ମୁଁ ଭୂତ, ମୁଁ ଆତ୍ମା, ଆଉ ମୁଁ ଏକ୍ଜିଷ୍ଟ ବି କରୁନି। ଆଜି ବୋଧେ ଜାଣିନି ସୀମା ସୁଦ୍ଧା ସେ ମୁଁ କଣ ରହୁଥିଲା, ଆଉ ତିନିଟା ଅବଶ୍ୟ କହିବି। ବଟ୍ ମୁଁ କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ମୁଁ ଗୋଟେ କଥା କହିବାକୁ ଚାହେଁ, ମୁଁ ବାରମ୍ବାର କହିଲି ଆଉ ଥରେ କହିବି, ମୁଁ ନାଇଁ ୱିଥ୍ ଲର୍ଡ ଅଫ୍ ଆଫେକ୍ସନ। ବହୁତ ସେଲିବ୍ରେସନ ଚାଲିଛି ବଲିଉଡ଼ରେ, ମୁଁ ମିଡିଆକୁ ବି କହିବାକୁ ଚାହେଁ ଦାଟ ଅକ୍ଷୟ କୁମାର, ଶାହରୁଖ ଖାନ, ଆମିର ଖାନ 30 ଇୟର୍ସ ହେଇଗଲାଣି, ମୁନ୍ନା ଭାଇ ହାଜ୍ ଡନ୍ 32 ଇୟର୍ସ ଇନ୍ ଦ ଇଣ୍ଡଷ୍ଟ୍ରି ଏ ସୁପରଷ୍ଟାର। 90 ଦଶକରେ ସିଏ ସିନେମାର ଶୈଳୀ, ନୃତ୍ୟ, ଆକ୍ସନ, ଅଭିନୟକୁ ବଦଳିଲେ। ଟ୍ୱାଇସ୍ ଏମ୍ପି ଫ୍ରମ୍ ବ୍ରହ୍ମପୁର, ଷ୍ଟିଲ୍ ଗୋଇଂ ଷ୍ଟ୍ରଙ୍ଗ୍ ଆଣ୍ଡ ଇନ୍ସ୍ୟୋର୍ ବି ଷ୍ଟିଲ୍ ଗୋ ଷ୍ଟ୍ରଙ୍ଗ୍। 1992-93 ଆସିକି 2023 ହେଲାଣି, ମୁନ୍ନା ଭାଇ ଇଜ୍ ଷ୍ଟିଲ୍ ଦେୟାର ଆଣ୍ଡ ହି ୱିଲ୍ ବି ଦେୟାର, ଏଇଟା ଆମର ସିଦ୍ଧାନ୍ତ। ଏପର୍ଯ୍ୟନ୍ତ କିଛି ବଦଳିନି, ମୁନ୍ନାଙ୍କ କମର ବି ସେତିକି ଅଛି, ତାଙ୍କୁ ଦି ଜଣ ଦେଖିଲେ ଏବେ ବି ଲାଗୁଛନ୍ତି ଦିଗାର ନ୍ୟୁ କମର। ସୋ ୱି ହାଭ୍ ଟଫ୍ କମ୍ପିଟିସନ୍। ସୋ ମୁନ୍ନା ୱି ହୋପିଂ ଫର୍ 50 ଇୟର କ୍ୟାରିୟର ଲାଇକ୍ ବଚ୍ଚନ ଆଣ୍ଡ ଧର୍ମେନ୍ଦ୍ର। ଆଣ୍ଡ ଅଫକୋର୍ସ ଏଠି କିଛି ନାୟିକାମାନଙ୍କ ଝିଅ ବି ଇସାରିଛନ୍ତି, ଆପଣ ବି ତାଙ୍କ ସହିତ ହିରୋ ହେବେ, ମୁଁ ବି ହିରୋଇନ୍ ହେବି, ସେଟା ଆଶା।